ତେଜସ୍ ତାଙ୍କ ବାପାଙ୍କୁ କହୁଛନ୍ତି, ମୁଁ ତ୍ରିନାଲିକୁ ଡିଭୋର୍ସ ଦେବି। ତେଜସ୍ଙ୍କ ପାଖରୁ ଏମିତି କଥା ଶୁଣିବା ପରେ ତେଜସ୍ଙ୍କ ବାପାଙ୍କୁ ହାର୍ଟ ଆଟାକ୍ ଆସୁଛି। କିନ୍ତୁ ତେଜସ୍ ତାଙ୍କ ବାପାଙ୍କୁ ଦେଖି ନପାରି ତାଙ୍କ କେବିନ୍ ବାହାରକୁ ଚାଲି ଯାଉଛନ୍ତି। ଆଉ ତାପରେ ତେଜସ୍ଙ୍କ ବାପା ତଳେ ପଡ଼ି ଯାଉଛନ୍ତି। ଆଉ ସେପଟେ ତେଜସ୍ ତାଙ୍କ କମ୍ପାନୀର ଆଡଭୋକେଟକୁ ଖୋଜୁଥିବା ସମୟରେ ତ୍ରିନାଲି ଆସି ତେଜସ୍ଙ୍କ କ୍ୟାବିନରେ ପହଞ୍ଚୁଛନ୍ତି। ଆଉ ତ୍ରିନାଲି ତାଙ୍କ ଶ୍ୱଶୁରଙ୍କୁ ତଳେ ପଡ଼ିଥିବାର ଦେଖି ଚିତ୍କାର କରି ବାପା ବାପା କହି ଡାକୁଛନ୍ତି। ଆଉ ତ୍ରିନାଲିଙ୍କ ଚିତ୍କାର ପାଟି ଶୁଣିବା ପରେ ତେଜସ୍ ଦୌଡ଼ିକି ଆସି ତାଙ୍କ କେବିନରେ ପହଞ୍ଚୁଛନ୍ତି। ଆଉ ତେଜସ୍ ତାଙ୍କ ବାପାଙ୍କୁ ଏମିତି ଅବସ୍ଥାରେ ଦେଖିବା ପରେ ତେଜସ୍ କହୁଛନ୍ତି, ବାପା, ତମର କ'ଣ ହେଲା? ଏମିତି କହିବା ପରେ ତେଜସ୍ ଆଉ ତ୍ରିନାଲି ତାଙ୍କ ବାପାଙ୍କୁ ଧରିକି ନେଇ ସୋଫା ଉପରେ ବସେଇ ଦେଉଛନ୍ତି। ଆଉ ତାପରେ ତ୍ରିନାଲି ତେଜସ୍କୁ କହୁଛନ୍ତି, ତମେ ତମ ଗାଡ଼ି ବାହାର କର, ନହେଲେ ବହୁତ ଡେରି ହେଇଯିବ। କିନ୍ତୁ ତେଜସ୍ ତ୍ରିନାଲିକୁ କହୁଛନ୍ତି, ମୁଁ ମୋ ଗାଡ଼ି ସର୍ଭିସ ସେଣ୍ଟରରେ ଦେଇକି ଆସିଛି, ମୋ ଗାଡ଼ି ଆସୁ ଆସୁ ବହୁତ ଲେଟ୍ ହେଇଯିବ। ଆଉ ତାପରେ ତ୍ରିନାଲିଙ୍କ ନଜର ଯାଇ ଗୋଟେ ହ୍ୱିଲ୍ ଚେୟାର ଉପରେ ପଡୁଛି। ଆଉ ତାପରେ ତ୍ରିନାଲି ଯାଇ ସେ ହ୍ୱିଲ୍ ଚେୟାରକୁ ନେଇ ଆସୁଛନ୍ତି। ଆଉ ତାପରେ ତେଜସ୍ ଆଉ ତ୍ରିନାଲି ତାଙ୍କ ବାପାଙ୍କୁ ସେ ଚେୟାରରେ ବସେଇ ହସ୍ପିଟାଲ ନେଇଯାଉଛନ୍ତି। ଆଉ ନେବା ସମୟରେ ହଠାତ୍ ତେଜସ୍ଙ୍କ ବାପା ଟଳି ପଡୁଛନ୍ତି। ତେବେ ଦର୍ଶକ ବନ୍ଧୁ, ତେଜସ୍ଙ୍କ ବାପାଙ୍କର କିଛି କ୍ଷତି ହେଇଯିବ କି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।